ଦର୍ଶକ ବନ୍ଧୁ, ନମସ୍କାର। ନମସ୍କାର। ଆଜିର ଆମର ଏଇ ଖୋଲା ଆଲୋଚନାରେ ଆମର ବିଦ୍ୟାଳୟର ଏକ କୁନି ତାରକା, ଅତି ସୁନ୍ଦର ଛାତ୍ର ରାଜେନ୍ଦ୍ର ମହାନ୍ତି ଆମର ଗହଣରେ ଆଜି ବିରାଜମାନ ଅଛନ୍ତି। ରାଜେନ୍ଦ୍ର ମହାନ୍ତି, ଆପଣଙ୍କୁ ଆମର ଏଇ ଖୋଲା ଆଲୋଚନାକୁ ସ୍ୱାଗତ ଜଣାଉଛି। Thank you sir. ତ ରାଜେନ୍ଦ୍ର ବାବୁ, ଆପଣ ବଡ଼ ହେଲେ ବା ଭଲ ପାଠ ପଢ଼ି କ'ଣ ହେବା ପାଇଁ ନିଜର ଲକ୍ଷ୍ୟ ରଖିଛନ୍ତି? Indian army. ଶୁଣୁଥିଲେ ଦର୍ଶକ ବନ୍ଧୁ, ସିଏ ଭଲ ପାଠ ପଢ଼ି ଆମର ଦେଶର ସୈନ୍ୟବାହିନୀରେ ଯୋଗଦାନ କରି ଆମର ଦେଶକୁ ସୁରକ୍ଷା ଦେବା ସହିତ ଆମର ବିଦ୍ୟାଳୟ ଏବଂ ଆମର ଗ୍ରାମ ପାଇଁ ଏକ ଗୌରବମୟ ପରିସ୍ଥିତି ସୃଷ୍ଟି କରିବା ପାଇଁ ସିଏ ସ୍ୱପ୍ନ ଦେଖିଛନ୍ତି। ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ, ଏହି ମହାଶୟଙ୍କର ଅତି ଅତି ସୁନ୍ଦର ସ୍ୱପ୍ନ ସାକାର ହେଉ ଏବଂ ଉଜ୍ଜଳ ଭବିଷ୍ୟତମୟ ଗଠନ ହେଉ। କିନ୍ତୁ ରାଜେନ୍ଦ୍ର ବାବୁ, ଆମର ଏହି ଖୋଲା ଆଲୋଚନାରେ ଆମେ ବହୁତ ଗୁଡ଼ାଏ କିଛି ପ୍ରଶ୍ନ ଗୁଚ୍ଛ ପ୍ରସ୍ତୁତି କରିଛୁ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣଙ୍କ ଠାରୁ ଆମେ ଆଶା କରୁ। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କ'ଣ? ଭାରତ ମହାସାଗର। Very good, very good. ପୃଥିବୀ ଭାରତ କେଉଁ ମହାଦେଶରେ ଅଛି? ଏସିଆ ମହାଦେଶରେ ଅଛି। Very good. ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା ରେଖାକୁ କ'ଣ କୁହାଯାଏ? ବିଷୁବ ରେଖା। ବିଷୁବରେଖା। Very good, very good. ଭାରତର କେଉଁ କେଉଁ ରାଜ୍ୟ ଝୋଟକଳ ପାଇଁ ପ୍ରସିଦ୍ଧ ରହିଛି? ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଓଡ଼ିଶା। Very good. ଆଚ୍ଛା ରାଜେନ୍ଦ୍ର ବାବୁ, ସତାଣୀ ସଂଖ୍ୟାଟି ଯୁଗ୍ମ ଓ ଅଯୁଗ୍ମ ମଧ୍ୟରୁ କେଉଁଟି ଅଟେ? ଅଯୁଗ୍ମ। ଅଯୁଗ୍ମ। ଆଚ୍ଛା, କାହିଁକି? ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହୋଇନାହିଁ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। Very good, very good, very good. ଆଚ୍ଛା, ସ୍ୱର୍ଣ୍ଣ ମନ୍ଦିର କେଉଁ ସହରରେ ଅବସ୍ଥିତ? ଅମୃତସର। ଅମୃତସର। ଆଚ୍ଛା, ଭେରି ଗୁଡ୍, thank you. ଆଚ୍ଛା, ଅମୃତସର କେଉଁ ରାଜ୍ୟ ଅନ୍ତର୍ଭୁକ୍ତ ଅଟେ ଜାଣିଛ? ପଞ୍ଜାବ। Very good, Punjab. ଆଚ୍ଛା, ତିରୁପତି ବାଲାଜୀ ମନ୍ଦିର ଅତ୍ୟନ୍ତ ପ୍ରସିଦ୍ଧ ମନ୍ଦିର ଏବଂ ସେଇ ମନ୍ଦିରଟି ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ। Very good. Taj Mahal, ହୁଁ? ତାଜମହଲ ଏକ ଦର୍ଶନୀୟ ସ୍ଥାନ, ତାହା ଆମ ଦେଶର କେଉଁଠାରେ ଅବସ୍ଥିତ? ଆଗ୍ରା। ଆଗ୍ରା। Very good. ଆଉ ଯଦି ମୋର ପ୍ରଶ୍ନ ତମକୁ ହୁଏ, ଆଗ୍ରା କେଉଁ ରାଜ୍ୟ ଅନ୍ତର୍ଭୁକ୍ତ ଅଟେ? ଉତ୍ତରପ୍ରଦେଶ। Very good, Uttar Pradesh. Very good, very good. ଆଚ୍ଛା, କାଶ୍ମୀରର ପୁରୁଷ ଏବଂ ମହିଳାମାନେ କେଉଁ ପୋଷାକ ପିନ୍ଧନ୍ତି? ପଶମ ପୋଷାକ। ପଶମ ପୋଷାକ। Very good. ଆଚ୍ଛା, ପଶମ ପୋଷାକ ସେମାନେ କାହିଁକି ପରିଧାନ କରନ୍ତି? ସେଠାରେ ବହୁତ ଶୀତ ଅନୁଭୂତି ହୋଇଥାଏ। ଥଣ୍ଡା ଅନୁଭୂତି ହୋଇଥାଏ, ସେଥିପାଇଁ ସେମାନେ ପଶମ ବସ୍ତ୍ର ପରିଧାନ କରିଥାନ୍ତି। ଧନ୍ୟବାଦ। ପୃଥିବୀରେ କେତୋଟି ମହାଦେଶ ଓ ମହାସାଗର ରହିଛି? ସାତଟି ମହାଦେଶ, ପାଞ୍ଚଟି ମହାସାଗର ରହିଛି। Very good. ଆଉ ଯଦି ମୋର ପ୍ରଶ୍ନ, ସବୁଠାରୁ ବଡ଼ ମହାଦେଶର ନାମ କ'ଣ? ଏସିଆ ମହାଦେଶ। ଆଉ ମହାସାଗର, ସବୁଠାରୁ ବଡ଼ ମହାସାଗର ନାମ କ'ଣ? ପ୍ରଶାନ୍ତ ମହାସାଗର। ୟେସ୍। ଦେଖୁଥିଲେ ଦର୍ଶକ ବନ୍ଧୁ, ଆମର ଗହଣରେ ଉପସ୍ଥିତ ଥିବା ଆମର ଏହି ସୁନ୍ଦର ତାରକା ଅତି ସୁନ୍ଦର ଏବଂ ସଠିକ୍ ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ପ୍ରଦାନ କରିଛନ୍ତି ଏବଂ ଉତ୍ତର ପ୍ରଦାନ କରିଥିବା ହେତୁ ଆମର ଏହି ଅନୁଷ୍ଠାନ ତରଫରୁ ସେହି ମହାଶୟଙ୍କୁ ଆମ ଭାଷଣ ମାଳା ନାମକ ଏକ ପୁସ୍ତକ ପୁରସ୍କାର ରୂପେ ପ୍ରଦାନ କରୁଛୁ। ଆଉ ଦର୍ଶକ ବନ୍ଧୁ, ଆଜିର ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ନିଜର କମେଣ୍ଟସ୍ ପ୍ରଦାନ କରିବେ ଏବଂ ଆମର ଏହି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଠି ସ୍ଥଗିତ ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂତନ ଅତିଥି, ନୂତନ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଆପଣଙ୍କର ସମ୍ମୁଖକୁ ନେଇ ଆସିବୁ ଏବଂ ତାଙ୍କ ସହିତ ମଧ୍ୟ ଆମର କିଛି ଖୋଲା ଆଲୋଚନା ଆପଣଙ୍କର ସମ୍ମୁଖରେ ଆମେ ଉପସ୍ଥାପନ କରିବୁ। ସେତିକି ସମୟ, ସେତିକି ଦିନ ପର୍ଯ୍ୟନ୍ତ ଆମେ ରହୁଛୁ। ନମସ୍କାର।